विशेष सूचना ए भिडियो काल्पनिक भिडियो ଉପରେ ଆଧାରିତ। ଏ ଭିଡିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କୁହାଯାଏନି। ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଲ୍ପନିକ କାହାଣୀକୁ କାହା ଦେହକୁ କେହି ନେବେ ନାହିଁ। ଭିଡିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ମଧୁବନପୁର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ସୁମିତ ନାମକ ଏକ ପିଲା ବସବାସ କରୁଥିଲା। ତାଙ୍କର ବହୁତ ଗରିବ ଥିଲେ ଓ ସୁମିତ୍ର ବାପା ମରି ଯାଇଥିବାରୁ ସୁମିତ ମୁଣ୍ଡ ଉପରକୁ ଘରର ସବୁ ଦାୟିତ୍ୱ ଚାଲି ଆସେ। ସେଇ ଘରେ ସୁମିତ ଓ ତା ମା ରହୁଥିଲେ। ଆରେ ମା, କଣ ଖାଇବାକୁ ଆଣିଲ? ମୋର ବା ଆଜି ଇଣ୍ଟରଭ୍ୟୁ ଅଛି, ମୁଁ ଖାଇଲେ ବେଗି ବେଗି ଯିବି। ଆରେ ପୁଅ, ତୋର ତ ଚାକିରି ନାହିଁ। ତୁ କେତେ ଆଡେ ଇଣ୍ଟରଭ୍ୟୁ ଦେଇ ଗଲୁଣି, ହେଲେ ତୋର କୋଉଠି ଚାକିରି ହଉନାହିଁ। ମୁଁ କଣ କରିବି? ମୁଁ ତ ଯାହା ବାସନ ମାଜିକି ପଇସା ଆଣୁଛି, ଏତିକି ଆମ ଘର ଚଳୁନି। ମା, ଏବେ ବା ଗୋଟେ ଏମିତି ଦୁନିଆ, କିଏ କାହା ଟ୍ୟାଲେଣ୍ଟକୁ ଦେଖୁନାହାନ୍ତି, ଖାଲି ପଇସାକୁ ଦେଖୁଛନ୍ତି। ଯୋଉଠିକି ଗଲେ ଖାଲି 50,000 ଟଙ୍କା ଦିଅ, ଆମେ ତମ ଚାକିରି କରିଦେବୁ କହୁଛନ୍ତି। ଆମେ ଏତେ ପଇସା କୋଉଠୁ ଆଣିବା? ହଁ ରେ ପୁଅ, ଆଜିକାଲି ବି କିଛି ପାଠ ପଢିକି ଲାଭ ନାହିଁ। ହଉ, ତୁ କିଛିଟା ପଇସା ନେଇ ଯା, ବାଟରେ କଣ ଖାଇଦବୁ। ସୁମିତ ତା ମାଠୁ ପଇସା ନେଇ ଇଣ୍ଟରଭ୍ୟୁ ଦେବାକୁ ଚାଲିଯାଏ। ସେ ଗଲା ବେଳେ ବାଟରେ ଏକ ଜଙ୍ଗଲ ପଡିଥାଏ। ସେହି ଜଙ୍ଗଲରେ ଏକ ଋଷି ରୁହନ୍ତି। ସେ ଋଷି ପାଖରେ ଏକ ଯାଦୁଇ ଛେଳି ଥାଏ। ସେ ଛେଳି ସବୁଦିନ ସୁନା ଅଣ୍ଡା ଦିଏ। ସୁମିତ କି ସେଇ ଋଷି ତାକୁ ବ୍ୟସ୍ତ ଭାବରେ ଦେଖିଲେ ଓ ତାକୁ ତା ପାଖକୁ ଡାକିଲେ। ଆରେ ପୁଅ, ତୋର କଣ ହେଇଛି? ତୁ ଏତେ ବ୍ୟସ୍ତ ଭାବରେ ଦେଖାଯାଉଛୁ। ସୁମିତ ସେ ଋଷିଟିକୁ ତା ଅସୁବିଧା କୁହେ। ସେଇ ଋଷିଟି ତା କଥା ଶୁଣି ତାକୁ ଏକ ଯାଦୁଇ ଛେଳି ଦିଏ। ପୁଅ ଶୁଣ, ଏଇଟା ଗୋଟେ ଯାଦୁଇ ଛେଳି। ତାକୁ ଗୋଟେ ଅନ୍ଧାର ଘରେ ରଖିବୁ ଓ ତା ପରଦିନ ସକାଳୁ ଦେଖିବୁ ସେ ଏକ ସୁନାର ଅଣ୍ଡା ଦେଇଥିବ। ସୁମିତ ଖୁସି ହୋଇ ସେଇ ଯାଦୁଇ ଛେଳିକୁ ତା ଘରକୁ ଆଣିଲା ଓ ତା ମାକୁ ସବୁ ସତ କଥା କହିଲା। ପୁଅ ସୁମିତ, ତୁ ତାକୁ ଆରପଟ ଘରେ ରଖିଦେ। ଆମେ କାଲି ସକାଳୁ ଦେଖିବା ସେ ସୁନାର ଅଣ୍ଡା ଦଉଛି କି ନାହିଁ। ହଉ ଠିକ ଅଛି ମା। ରାତି ହେଲା ପରେ ସୁମିତ ସେ ଛେଳିକି ନେଇ ଆରପଟ ଘରେ ରଖିଦିଏ। ତା ପରଦିନ ସକାଳୁ ସକାଳୁ ଆରେ ସୁମିତ, ଗଲୁ ସେ ଛେଳି ପାଖକୁ ଯିବୁ, ସେ ସୁନାର ଅଣ୍ଡା ଦେଇଛି କି ନାହିଁ ଦେଖିକି ଆସିବୁ। ସୁମିତ ସେ ଛେଳି ପାଖକୁ ଯାଏ ଓ ସେ ସୁନାର ଅଣ୍ଡା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଆରେ, ଏ ଯାଦୁଇ ଛେଳି ତ ସତରେ ସୁନାର ଅଣ୍ଡା ଦେଇଛି। ମୁଁ ଯାଉଛି ମୋ ମା ପାଖକୁ ନେଇକି ଯିବି, ସେ ଦେଖିଲେ ବହୁତ ଖୁସି ହବ। ଆରେ ମା, ଇଏ ଛେଳି ତ ସତରେ ସୁନାର ଅଣ୍ଡା ଦେଇଛି। ଆରେ ସୁମିତ, ଭଲ ହେଲା। ଆମେ ଆଉ କରିବା ରହିବା ନାହିଁ। ସେ ସୁନାର ଅଣ୍ଡାକୁ ବିକିକି ଆମେ ପଇସା ଆଣି ନୂଆ ଘର କରିବା। ସୁମିତ ସେଇ ସୁନାର ଅଣ୍ଡାକୁ ବିକି ନୂଆ ଗାଡି ଓ ଘର କିଣିଦିଏ। ସୁମିତ ଓ ତା ମା ଏତେ ପଇସା ଦେଖି ତାଙ୍କ ମନରେ ଗର୍ବ ଆସିଯାଏ। ଆରେ ସୁମିତ, ସେ ଯାଦୁ ଛେଳି ତ ସବୁଦିନ ସୁନାର ଅଣ୍ଡା ଦଉଛି। ତା ମାନେ ତା ପେଟରେ କେତେ ସୁନାର ଅଣ୍ଡା ଥବ। ତାକୁ ଚାଲୁନୁ ମାରିଦବା ଆଉ ତା ପେଟରୁ ସବୁ ସୁନା ଅଣ୍ଡା ଆଣିବା ହାରି। ହଁ ତ ମା, ତମେ ଠିକ କଥା କହିଲ। ସେଦିନ ସୁମିତ ଓ ତା ମା ଯାଇ ସେ ଯାଦୁଇ ଛେଳିକି ମାରି ଦିଅନ୍ତି ଓ ସେ ଯାଦୁଇ ଛେଳି ମଲା ପରେ ସବୁ ଗାଡି ଓ ଘର ଉଭେଇଗଲା ଓ ସେମାନେ ଯେମିତି ଗରିବ ଥିଲେ ସେମିତି ଗରିବ ହେଇଗଲେ। ସେଥିପାଇଁ କେତେବେଳେ ମନରେ ଗର୍ବ, ଅହଙ୍କାର ଓ ଲୋଭ ଆଣିବା ଉଚିତ ନୁହେଁ।